2023 ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରି ଭାରତ ହାତକୁ ନେଇଛି ଏସିଆ କପ୍। ପୁଣି ବୋଲିଂରେ କମାଲ ଦେଖାଇଲେ କୁଲଦୀପ ଯାଦବ। ଚଳିତ ଏସିଆ କପ୍ର ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି ଭାରତ। ସୁପର 4 ରାଉଣ୍ଡରେ ଘରୋଇ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରି ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ଏକ ରୋମାଞ୍ଚକର ମୁକାବିଲାରେ ଭାରତ ପ୍ରଥମେ ବ୍ୟାଟିଂ କରି 213 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମ ଗିଲ୍ ସତର୍କତା ସହିତ ଖେଳିଥିଲେ। ରୋହିତ ଶର୍ମା 15ତମ ଖେଳାଳି ଭାବେ ଦିନିକିଆ କ୍ରିକେଟରେ 10,000 ରନ୍ ପୂରଣ କରିବା ସହିତ ଅର୍ଦ୍ଧଶତକ କରିଥିଲେ। ପ୍ରଥମେ ମାତ୍ର 19 ରନ୍ କରି ଆଉଟ୍ ହୋଇଯାଇଥିଲେ ଶୁଭମ ଗିଲ୍। ପରେ ବିରାଟ କୋହଲି ମଧ୍ୟ ମାତ୍ର 3 ରନ୍ କରି ଫିଲ୍ଡରୁ ଫେରିଯାଇଥିଲେ। ରୋହିତ ଶର୍ମା 7ଟି ଚୌକା 2ଟି ଛକା ବଳରେ 53 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ରାହୁଲ ଏବଂ ଈଶାନ କିଶାନ ଲଢୁଆ ବ୍ୟାଟିଂ କରି 63 ରନ୍ ଯୋଡ଼ି ଦେଇଥିଲେ। ଶ୍ରୀଲଙ୍କା ପକ୍ଷରୁ ଦୁନିତ ଓଲାଗେ 5ଟି ୱିକେଟ୍ ନେଇଥିଲେ। ଏହା ସହ ଏକ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ଏହା ସତ୍ତ୍ୱେ ଘରୋଇ ଦଳ ଶ୍ରୀଲଙ୍କା 172 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପୁଣି ଥରେ କୁଲଦୀପ ଯାଦବଙ୍କର କମାଲ ଦେଖିବାକୁ ମିଳିଥିଲା। କୁଲଦୀପ 4ଟି ୱିକେଟ୍ ନେଇଥିଲା ବେଳେ ଗୁମ୍ରା ଓ ଜାଡେଜା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ଭାରତ ହାତକୁ ନେଇଛି ଏବେ ଏସିଆ କପ୍ 2023। ଫାଇନାଲରେ କଡ଼ା ମୁକାବିଲା ନେଇ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।